କେନ୍ଦ୍ରୀୟ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ଟିମ୍ ଓ ସ୍ଥାନୀୟ ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରି 2ଟି ହରିଣ ଶିଙ୍ଗ ଓ ଗୋଟିଏ ହରିଣ ଛାଲ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଟିମ୍ ଯୋଜନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମିଳିତ ଭାବେ ଏସିଏଫ୍ ଦିଗନ୍ତ ଶୁଭନ ଚାନ୍ଦ ଓ ରେଞ୍ଜର ମନୋରଞ୍ଜନ ନାୟକ ସଦଳ ବଳେ ଔପଦା ବନ ବିଭାଗ ଅଧୀନ ଖଇରା ଥାନା ଅଞ୍ଚଳ ଦିଗିତେନ୍ତୁଳି ଗାଁର ଚିନ୍ତାମଣି ପୃଷ୍ଟି ଓ ଚକାପଦା ଗାଁର ସନ୍ତୋଷ ମହାନ୍ତିଙ୍କ ଠାରୁ ହରିଣ ଛାଲ ଓ 2ଟି ଶିଙ୍ଗ ଜବତ କରିଥିଲେ। ପରେ ଉଭୟଙ୍କ ଡାକ୍ତରୀ ମଇନା କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।